ଯେ ହେଉଛି ବର୍ଷା ଖାଇବାକୁ ମୋର ଇଚ୍ଛା ହେଉଛି ପାସ୍ତା। ଚାଲନ୍ତୁ କରିଦେବା ଆମେ ପାସ୍ତା। ଏମିତି ସିନା ଚାଉଳ କୁଟେଇ ମୁଁ ଏଠି ଅଟା କୁଟେଇ। ଦେଖନ୍ତୁ ହେଇଗଲା ଆମର ପାସ୍ତା। ଚାଲନ୍ତୁ ଖାଇବା ଆମେ ପାସ୍ତା। ଏଇ ଦେଖ ନଡ଼ିଆ, ସମସ୍ତଙ୍କ ମନ ଭାରି ବଢ଼ିଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହେଇ ଦେଖନ୍ତୁ ଆମ ଘରେ କେତେ ସାରା ଦୁତିଆଶା ଭାର ଆସିଛି। ଏତିକି ଜିନିଷ ନ ଆସୋଇ ମୋ ଶାଶୁ ନେଇ ସବୁ ବାଣ୍ଟୋଇ। ଆମ ଘରକୁ ପରୀର ନୂଆ ସାଙ୍ଗ ଆସିଛନ୍ତି। ତାକୁ ଦେଖି ମୋ ଝିଅ ଭାରି ଖୁସି ହେଉଛି। ଦେଖନ୍ତୁ ସେ କେମିତି ତା ସାଙ୍ଗ ସହିତ ଖେଳୁଛି।